ସମ୍ବଲପୁର ମାନେଶ୍ୱର ବ୍ଲକ ଗୁଲୁଣ୍ଡା ଗାଁରେ କରାଯାଇଛି ଏକ ବିଶେଷ ଦେଶୀ କିସମର ବାଇଗଣ ଚାଷ। ଗାଁ ଦେଇ ପ୍ରବାହିତ ନଦୀ କୂଳରେ ନିଜର ଅଧା ଏକର ଜମିରେ ଏହି ନୂଆ ପ୍ରଜାତିର ଚାଷ କରିଛନ୍ତି ଅଗ୍ରଣୀ ଚାଷୀ ପଙ୍କଜ ପଟେଲ। ବାଇଗଣ ଗଛଗୁଡ଼ିକ ବେଶ ହୃଷ୍ଟପୃଷ୍ଟ ବଢ଼ିଛି। ଗୋଟିଏ ଗୋଟିଏ ଗଛ ଅଣ୍ଟାଏ ଉଚ୍ଚରେ ବଢ଼ିଥିବା ବେଳେ ଗଛ ପ୍ରତି ଆଦାୟ ହେଉଛି 6-7 କେଜି ବାଇଗଣ। ପଙ୍କଜ କହନ୍ତି ପୋଡ଼ି ଖାଇବା ପାଇଁ ରହିଛି ଏହି ବାଇଗଣର ଚାହିଦା। ଗୋଟିଏ ବାଇଗଣ ନେଇ ପୋଡ଼ିଦେଲେ ପୁରା ପରିବାର ଖାଇପାରୁଥିବାରୁ ପରିବା ବଜାରରେ ଏହି ବାଇଗଣର ବେଶ ଭଲ ବିକ୍ରି ହେଉଛି। କିନ୍ତୁ ଅଧିକ ବାଇଗଣ ଅମଳ ହେଉଥିବାରୁ ଏବେ ତାଙ୍କୁ କେଜି ପ୍ରତି 20 ଟଙ୍କା ଦରରେ ବିକ୍ରି କରିବାକୁ ପଡ଼ୁଥିବା ସେ କହନ୍ତି। ଏଭଳି ଦେଶୀ ବଡ଼ ଆକାରର ବାଇଗଣ ମଞ୍ଜି କିମ୍ବା ଚାରା ବଜାରରେ କିଣିବାକୁ ମିଳେନି। ଜଣେ ଚାଷୀଙ୍କ ଠାରୁ ଚାରା ଯୋଗାଡ଼ କରି ଚାଷ କରିଥିବା କହିଛନ୍ତି ପଙ୍କଜ। ଆର୍ସନ୍ ଷ୍ଟାର୍ଟିଂ ତୁଲାତୁଲି କରୁଛୁ ଆମେ, ଆଉ ଏଇଟା 1.5 କେଜି ହାରାହାରି 2 କେଜି 5 କେଜି ହେଇଯିବା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ତାମାନେ 40-50 ଥିଲା ସମୟରେ ବାହାରିଲା, କିନ୍ତୁ ଆମଟା ଯେତେବେଳେ ବେଶୀ ପରିମାଣରେ ବାହାରିଲା ବେଲେ ଏଇଟା 20 ଟଙ୍କା ହେଇଯାଇଛି ବର୍ତ୍ତମାନ। ମାର୍କେଟିଂ ବି ଠିକ୍ ଚାଲିଛି, ଆମର ନିଜର ଘରର ମେଣ୍ଟେନାନ୍ସ ବି ଠିକ୍ ହେଉଛି। ସାଧାରଣ ବାଇଗଣ ତୁଳନାରେ ଏହାର ଆକାର ବହୁତ ବଡ଼। ଏହାକୁ ହାତରେ ନୁହେଁ ତୋଳିବାକୁ ଲୋଡ଼ା ପଡ଼ୁଛି ଦା। ଗଛରେ ରହିଲେ ଏହା ଗୋଟି ପ୍ରତି 2 କେଜି ଟପିଯାଇପାରନ୍ତା, କିନ୍ତୁ ବେଶୀ ବଢ଼ିବା ପାଇଁ ଦେଉନାହାନ୍ତି ଚାଷୀ। 800 ଗ୍ରାମରୁ କେଜିଏ 1.5 କେଜି ହୋଇଯିବା ପରେ ତୋଳି ଦିଆଯାଉଛି। ଭଲ ସାଇଜ୍ର ବାଇଗଣ ସବୁକୁ ବାଛି ବାଛି ବସ୍ତାରେ ପ୍ୟାକ୍ କରାଯିବା ପରେ ସ୍ଥାନୀୟ ମାନେଶ୍ୱର ସୋମବାର ବଜାର ସମେତ ସମ୍ବଲପୁର ବଜାରକୁ ଯାଏ। ଚାଷ ଓ ଅମଳ ସହିତ ଏହାର ବିକ୍ରି ଦାୟିତ୍ୱ ମଧ୍ୟ ନେଇଛନ୍ତି ପଙ୍କଜ। ସ୍ଥାନୀୟ ବାସିନ୍ଦା ରଥ ପଟେଲ କହିଛନ୍ତି ଆମର ଏଠିକାର ବାଇଗଣ ଅନ୍ୟତ୍ର ଦେଖିବାକୁ ମିଳେନି। ଏଇଟା ହେଇଗଲାନ ଆମେ ତାମାନେ 2-1.5 ବରଷ ହେଇଗଲାନ ତାମାନେ ଏଇଟା କରୁଛୁ, ତାମାନେ ଏଇଟା ମାର୍କେଟରେ ଆମଟା ହିଁ ତାମାନେ ଚର୍ଚ୍ଚା ଚାଲିଛି। ପଙ୍କଜଙ୍କ ଭଳି ଚାଷୀମାନେ ପାରମ୍ପରିକ କୃଷି ଅଭ୍ୟାସ ଓ ବିହନକୁ ବଞ୍ଚାଇ ରଖି କ୍ଷେତରେ କମାଲ କରୁଥିବା ବେଳେ ଏମାନଙ୍କ ଜ୍ଞାନକୁ ନେଇ ଅଧିକ ଜମିରେ ସମ୍ପ୍ରସାରିତ କରାଯିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହିତ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।